ମନ ଏଠି ଚକ୍ଷୁର ଆବରଣ ସାଜି ମୁହଁର ଶୋଭା ବଢ଼ାଉଥିବା ରଙ୍ଗୀନ ଚଷମାର ଚମକକୁ ବେଶ୍ ପସନ୍ଦ କରନ୍ତି, କିନ୍ତୁ ସେ ଚଷମାର ତଳଭାଗରେ ଝାଉଁଳି ପଡ଼ିଥିବା ଆଖିର ଭାଷାକୁ ଜମା ପଢ଼ି ପାରନ୍ତିନି। କୌଣସି ଉତ୍ସବରେ ବାଜୁଥିବା ଉଚ୍ଚଧ୍ୱନି ପ୍ରକମ୍ପିତ ସଙ୍ଗୀତକୁ ବହୁ ଉପଭୋଗ କରିପାରନ୍ତି, କିନ୍ତୁ ଛାତିତଳ ଅସହାୟ ବାର୍ତ୍ତାର ସ୍ୱରକୁ ଶୁଣିବାକୁ କେହି ଚେଷ୍ଟା ବି କରନ୍ତିନି। ମନ ଏଠି ଲଜ୍ଜା ନିବାରଣ ପାଇଁ ପିନ୍ଧାଯାଉଥିବା ରଙ୍ଗବେରଙ୍ଗର ପୋଷାକକୁ ବହୁ ପ୍ରଶଂସା ମିଳେ, କିନ୍ତୁ ପୋଷାକ ତଳର ସେ ଆସକ୍ତ ଦୁର୍ବଳ ଶରୀରକୁ ଗୋଟେ ଯୁଗ୍ମ ଶବ୍ଦର ସାହାରା ବି ମିଳେନି। ମନ ଏଠି ଶବ୍ଦ ପ୍ରୟୋଗ କରି କହୁଥିବା ପାଟିର ଭାଷାକୁ ସମସ୍ତେ ସହଜରେ ବୁଝିପାରନ୍ତି, କିନ୍ତୁ ହୃଦୟର ସେ ନୀରବ ଅକୁହା କଥାକୁ ଜମା ଶ୍ରୁତିଗୋଚର କରନ୍ତିନି। ଏଠି ଯାତ୍ରା ମଞ୍ଚରେ ଅଭିନୟ କରୁଥିବା ପ୍ରତି ମଣିଷକୁ ତାଳି ମାରି ବହୁ ଅଭିବାଦନା ଜଣାଯାଏ, କିନ୍ତୁ ବାସ୍ତବରେ ଭାଙ୍ଗି ପଡ଼ିଥିବା କଳାକାର ଜୀବନରେ ସମବେଦନାର ସୁଅଟିଏ ବି ଛୁଟେ ନାହିଁ। ମନ ଏଠି ଅଦେଖା ଶକ୍ତିଠାରୁ ଦୃଷ୍ଟିଗୋଚର ହେଉଥିବା ଶକ୍ତିର ଚାହିଦା ଢେର ବେଶୀ। ତେଣୁ ତୁ ଅଭିମାନ ନ କରି ମନ ଖୋଲି ଟିକେ ଦେନା ହସି।